ନିଷ୍ଠା ଯଦି ଅନ୍ୟ ସେମାନେ ଧନ୍ୟବାଦ ଦଉ ତା ଭାଇକୁ ବାବୁରେ ବଞ୍ଚିଗଲା ଏହା ଶ୍ମଶାନ କାରଣ ମୋ ପ୍ରଶଂସା ଅପେକ୍ଷା ଦୁଇ କଥା ସାଙ୍ଗେ ନିଷ୍ଠାକୁ ସଦା ମୁଁ ନିଶ୍ଚିତ ସେ ମୁଁ କରୁଛି ଜୀବନ ବଦଳଟା ବହୁତ ସହଜ ବଦଳଟା ବହୁତ ସହଜ ଗୋଟିଏ ଯଜ୍ଞ କରିବେ ଟିକେ ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ବଦଳରେ କୁମାର ଭଗବାନ ପାଖରେ ପ୍ରାର୍ଥନା ଆଜି ଆପଣ କଣ କହିଲେ ବିଦାୟ ସଭା ଶେଷ ଶେଷ ସେଇ ପଦ ଦିଆଗଲା ମୁଁ ଆପଣ କହିବା ପ୍ରତିଶ୍ରୁତି ମୁଁ ଆପଣ ଭଗବାନ ଭଗବାନ ସାଧୁ ଦରକାର ଆଚ୍ଛା ସତରେ ଭଗବାନ ସ୍ୱୟଂ ପ୍ରଭୁ ଆପଣଙ୍କ ତାଙ୍କର ଦରକାର କୃଷ୍ଣ ଧରିକି ଆସି ଏଇଠି ପହଞ୍ଚିଯିବେ ଆରେ ଏ ଶକ୍ତି ଆସି କରୁ ବାବୁରେ ଏଠି ଯୋଉମାନେ ବସିଛ ତମର ମୋ ଠାରୁ କଣ କଣ ଦରକାର ଲେଖିକି ଦିଅନ୍ତି କାଗଜ ବର୍ତ୍ତମାନ ଶାସନ ସମସ୍ତେ ପ୍ରସ୍ତୁତ କରିଦେବେ ଆପଣମାନେ ଲେଖିକି ଦିଅନ୍ତି ମୁଁ ଅପେକ୍ଷା କରିଛି 15 ମିନିଟ୍ ଭିତରେ ଗୋଟେ ଗୋଟେ କାଗଜ ସମସ୍ତେ ଲେଖିକି ଦେବେ ଆଉ ବେଶୀ ବୁଝିବାକୁ ଆମ ଭଗବାନ ଦରକାର ନାହିଁ ଭଗବାନ ସେଥିପାଇଁ ଜୀବନ ସାରା शिक्षा
ପ୍ରତିଦିନ 3 ଜଣ ଆସନ୍ତି, ପ୍ରତିଦିନ 3 ଜଣ ଯାହା ପାଖରେ 30 ବର୍ଷ ରହିଲାଣି, କେତେ ବର୍ଷ ରହିଲେ ଆଉ 30 ବର୍ଷ ଭିତରେ 2 ଜଣ ରାସ୍ତାରେ ଶୋଇଛନ୍ତି, ବୁଝୁଛନ୍ତି। ଆଉ ଯିଏ ଆଶା ବିଚାର କରି 30 ବର୍ଷ ଗୋଟେ ଦିନର ଉଦାହରଣ ହେଉଛି। ଆଉ ସବୁବେଳେ ଉଦାହରଣ ଦେବା ସମ୍ଭବ ଗୋଟେ ଦିନର ଉଦାହରଣ ଗୋଟେ ଦିନ 3 ଜଣ ଆସନ୍ତି, ଚେୟାର କରୁଛି 400 ଟଙ୍କା ଚେୟାର କରୁଛନ୍ତି, ରାଜା କର୍ମଚାରୀ ଆସେ 3 ଜଣ ଲୋକ ବସିଛନ୍ତି, ରାଜାଙ୍କ ଲୋକଙ୍କର ସହାୟତା ଅଛି, ଲୋକଙ୍କର ଠିକଣା ଦେଖିବ, ଲୋକଙ୍କର ଠିକଣା ଦେଖିବ, ଆବଶ୍ୟକତା ଦେଖିବ, ସବୁ ବାହାର ଦେଖିବ, ସେ ଜାଗା କିଛି ବୁଝିବ। ଦେଖ ଆସ୍ତେ ଆସ୍ତେ ପ୍ରଥମ ଲୋକ ପଚାରିଲେ, 3 ଜଣ ଲୋକ ପଚାରିଲେ, ସେ କହିଲେ ଆଜ୍ଞା ମୋ ପିଲାଟି ଭଲ କାମ କରୁଛି, ପଇସା ମାରିକି ତାକୁ ଡାକ୍ତର ଇଞ୍ଜିନିୟରିଂ ପଢିବା ପାଇଁ +2 ସାଇନ୍ସ ଭଲ ରଖି 90 ନମ୍ବର ରଖିଛି, ନା ମୋ ପିଲାକୁ ପାଠ କେମିତି ପଢେଇବି ତେଣୁ ସାଙ୍ଗେ ସାଙ୍ଗେ କହିଲେ ଏ ପିଲା ପାଠ ପଢା ସମାପ୍ତ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ସେ ଡାକ୍ତର ବୁଝିପାରିଲେ, ସାଙ୍ଗେ ସାଙ୍ଗେ ଗଲା ସମାଧାନ। ବର୍ତ୍ତମାନ ଦ୍ୱିତୀୟ ଲୋକ ପଚାରିଲେ, ସେ କହିଲା ମୋର ବିଶେଷ କିଛି ଦରକାର ନାହିଁ, ନ୍ୟାୟ
କିଏ ବୁଝିବ ସେତେବେଳେ ବୟସ ହେଲା ଆପଣ କାଲି ଯିବେ କଣ କରିବା ନା ଡାକ୍ତରଖାନାରେ ସେମିତି ବୟସ ଡାକ୍ତର ରହିଲା मंत्री भाव
আচ্ছা এটা হলো প্রধানমন্ত্রী মদত এরা মদত আছে বুদ্ধি বাহার দিয়ে তো বুঝলেন না ও মদ ভিতরে পশিলে বুদ্ধি বাহার যায় ମୁଁ କହିଲି ମଦ ଭିତର ଜାଣେ ସେ ବୁଦ୍ଧି ବାହାର ଭିତର ଦିଏ ତ ଯଦି ହେତେ ମିଳୁ ଯାଏ ଆମେ ଶିଶୁ କରିବ ବୋଲେ ଏତ ହିସାବରେ ଠିକ ତାକୁ ଛାଡ଼ିଆ ଦିନେ ମନ୍ତ୍ରୀ ଗାଡ଼ିରେ ବୁଲୁଛି ସେ ବାବାଜୀ ଆଜ୍ଞା ସେ ବାବାଜୀ ଚାଲି ଦେଖିବ ଗାଡ଼ି ଅଗେରା ବୁଲେଇ ପଡ଼ିଲା ପୁରା ରାସ୍ତାରେ ଲମ୍ବ ବି ଶୁଣିଲା ବାବାଜୀ ପଚାରିଲେ ଆଜି ବୋଲି ଗାଡ଼ି ଏଇ ଗାଡ଼ିଟା ମିଳୁଛୁ ତୁ କିଏ ମତେ ପ୍ରମାଣ କରୁଛୁ ସେ କହିଲେ ଆଜ୍ଞା ଆପଣ ସେ ରାତି ଅଧେ ଆପଣ ପାଠ ଧରି ଗାଡ଼ି ଚଳଉ ନିଶ୍ଚିତ ଏତେ ଭଲ ମଣିଷ ଆପଣ ହୋଇଛନ୍ତି ମୋର ବିଶ୍ୱାସ ମନ୍ଦିର ପରିବାର ସଂଜ୍ଞା ବିବର୍ତ୍ତନ ହେବ ସମସ୍ତଙ୍କୁ ନମସ୍କାର କରି ମୋର ବିଚାର ସମାପ୍ତ କରୁଛି ପୁଣି ସମସ୍ତଙ୍କୁ ଆମର ଦେଖା ହେବ ସମସ୍ତ କରୁଛି चेष्टा लेखा समस्त लेखा समय उन्मोचन करेंगे जब उड़ीसा विशिष्ट
ସଂସାରର ବିଶିଷ୍ଟ ବ୍ୟକ୍ତି ତାଙ୍କ ତାଙ୍କରି କର୍ମ ତାଙ୍କରି ହାତରେ ଏମିତି ଅଜ୍ଞାନ ସେଟା ଉନ୍ମୋଚନ କରିବେ। ତେଣୁ ଉନ୍ମୋଚନ କରିବା ପୂର୍ବରୁ ମନ୍ଦିର କାହିଁକି ମନ କଣ ହେବା ଏବଂ ଯାହାର ହାତ ମସ୍ତକ ଅଛନ୍ତି ଯାହାର ଆଶୀର୍ବାଦ ଅଛନ୍ତି ସେମାନେ ସମସ୍ତ ବୟସ୍କ ଲୋକ ଗ୍ରାମବାସୀ ତେଣୁ ସମସ୍ତ ନିବେଦନ କରିବେ ବଙ୍ଗାଳୀ ନାରାୟଣ ଗୋବିନ୍ଦ ଜୀବନ ଅନ୍ୟ ବୟସ୍କ ଆସନ୍ତୁ ଆଜି ସୂର୍ଯ୍ୟଙ୍କ ଆଶୀର୍ବାଦ ସେମାନଙ୍କର ଭଲ ତେଣୁ ଅନ୍ୟ ଯେଉଁମାନେ ବୟସ୍କ ଅଛନ୍ତି ଆସନ୍ତୁ ସମସ୍ତ ଆଉ ତାର এই মন্দিরের বিষয়ে কোন কোন ମୁଁ ପରିବହନ ସହିତ सब धरले ये धरत ये भी धर बढ़िया दिया धरिया दिया है ये खटा एत सब ओम नमः शिवाय आम मंदिर श्री श्री बाबा शिव पार्वती स्तुति अच्छी बाबा से मंदिर इतिवृत्त किसी अच्छी शेष सिद्ध पंचायत पुत्र अच्छी अनेक लोक शुभेच्छा
ସବୁ ଜାଗାରେ ସମ୍ମାନ କରାଯାଏ। ତେଣୁ ବିଶିଷ୍ଟ ବ୍ୟକ୍ତି ହେଇଥିବେ, ସେମାନେ ଧନୀ ହେଇଥିବେ କି ବଡ଼ ଧନୀ ହେଇଥିବେ କି କୌଣସି ରାଜ୍ୟ ଏବେ କି କୌଣସି କିନ୍ତୁ ମୁଁ ସେଇଠାରେ ସରକାରୀ ଯେ ଆମେ କିଛି ସରକାରୀ ଅଛି ନିଶ୍ଚିତ ଯାହା ସମ୍ମାନ କରାଯାଏ। ପ୍ରଥମେ ଆପଣଙ୍କୁ ମୁଁ ଦେଖିଛି ଏ 5 ବର୍ଷ ଦେଖିଛି ଜଗନ୍ନାଥ ଜଣେ ବଡ଼ ମୋ ସର୍ବଶ୍ରେଷ୍ଠ ଅନେକ ଯାହା କହିଲେ ଅଛନ୍ତି ମା ଜଗନ୍ନାଥ ଅଛନ୍ତି ଜଗନ୍ନାଥ ମା ଅଛନ୍ତି ଯେତେବେଳେ ଅଛନ୍ତି ମୋ ଜାଗାରେ ସେମାନେ କିଛି ମାଗିବା କିଛି କୁହନ୍ତି କି କିଛି କରନ୍ତି କେବଳ ତାଙ୍କ ସେବା କରିଛନ୍ତି। ପ୍ରତ୍ୟେକ ନା ବର୍ଷା ନା ଖରା ନା ଶୀତ ନା ନା ଦେହ ପ୍ରତ୍ୟେକ ଜିନିଷ ଝରଣାରେ ଚୁପଚାପ ସନ୍ଧ୍ୟାବେଳେ ଆସିଲେ ଝରଣାରେ ସଫଳ 15 ମୁଁ କଥାବାର୍ତ୍ତା ବହୁତ ନା ମୋର କିଛି ନାହିଁ ସେ ଆପଣମାନେ ସମସ୍ତେ ଜାଣିଥିବେ ଆମର ମଧୁସୂଦନ ସେନାପତି ଆପଣମାନେ ସମସ୍ତେ ଦେଖିଲେ କିନ୍ତୁ ଏଇ ସମ୍ମାନ କରାଯାଏ ଆଉ ନିଶ୍ଚିତ ସେଇ ବ୍ୟକ୍ତିର ମଧୁସୂଦନ ସେନାପତି ଆସନ୍ତୁ ସେ ସକାଳ ଆସିଲେ ଝରଣାରେ ପ୍ରଚାର ଯିବେ ପାଣି କରିବେ 15 ମିନିଟ୍ ବସିବେ ଫେର୍ ସନ୍ଧ୍ୟାବେଳେ ଆସିବେ ଏବଂ 5 ବର୍ଷ ରହିଲେ 19 ମନ୍ଦିର ଷ୍ଟାର୍ଟ ହେଉଛି 5 ବର୍ଷ ରହୁଛି ସେ ବ୍ୟକ୍ତିଙ୍କ ନିଶ୍ଚିତ ସମସ୍ତେ ଯୋଗାଇ ଏବଂ ବେଶୀ ସମ୍ମାନ କରୁଛୁ ତାପରେ ଯାହାର ସମ୍ମାନ କରିବାକୁ ଚାହୁଁଛୁ ସେ ବର୍ଷ ଶୀତ ଦିନ ଯେତେବେଳେ ସେ ଆମର ବୟସ୍କ ଘର କିନ୍ତୁ ସେ ସାଧାରଣ ଜାତୀୟ କିଛି ବିଚାର କରି ସମୁଦ୍ର ଦୁଆର ବନେଇ ସେ ସମସ୍ତଙ୍କୁ ମଙ୍ଗଳ ପଇସା ଦେଇଛନ୍ତି ଚିଠି ଦେଇଛନ୍ତି ସବୁ ସେ ଆମ ସମସ୍ତଙ୍କ ନିଶ୍ଚିତ ସେ ମହାନ ବ୍ୟକ୍ତି ସମ୍ମାନ କରୁଛୁ सरकार
ସଚେତନତା ସହିତ ବୃଦ୍ଧି ସହିତ ଏଇ ଗାଁରେ ଅଲଗା ପାଠ ପଢ଼ିବେ ଚାକିରି କିନ୍ତୁ ସେ ଏଇ ଗାଁରେ ଏଇ ଗାଁରେ ଏଇ ଗାଁରେ କିଛି ବୟସ କରିବା ପାଇଁ ଏଇ ଗାଁରେ ଦିନ କରିଛନ୍ତି ସେ ଆଉ କେହି ନୁହନ୍ତି ସମସ୍ତଙ୍କର ଅନେକ ଦାୟିତ୍ୱ ଜଣେ ରଖିବା ସେ ସୁଯୋଗ ଜୀବନ ଟିକେ इंजेक्शन तो यही से किंतु जो से जितने से मान